पर जाइतिलु कि आस्ते लेडी बसी आसी करिया अब सांग माने सब पड़ गले कि देखा ना सांग माने पर जाइछन सब सकाळे कॉल करथिला कि रनिंग पे जीव आसना एजे भी आसी ना पर जाइछन से तो रनिंग जाइछन एजे भी आसी ना ठीक अछि वेट करिया तो लॉकडाउन समय कोन करियो बस तो इंस्टाग्राम रे रील्स उडा ट्रेंडिंग चलछि देखा जाओ कोन आछि हां भाई आछो अरे आछो हां कौन देखो एडेला रील्स देखो हां हां आ खबर कोन को जाइतिलो जॉगिंग रे हां जॉगिंग रे आसलो तो केते बस बसछ ये घंटे पर पाखा लगे लॉकडाउन टाइम भी किसी करियो नहीं आ कोन अभी इंस्टा तो कोन जीएफ थिला ना इंस्टा मोर कोन जीएफ आसी रे भाई छक्का उठे पटेबानी जीएफ भाबुची मो भाग्य रे कुकुर मुती अरे भाई समस्त भाग्य रे सही है मो भाग्य रे भी सही मते जे मते दी दिन उडे इंस्टा उडे जे मेसेज गला दी दिन वाला मेसेज गला तार हां मेसेज किछ नै ए भाई सुनुनु मो सा उडे साइंस जे चैटिंग करथिला एबे भाई मते ब्लॉक कर दी अच्छा तो से जो कॉलेज वाली कथा कोन हेले छाड़ ता सेहिति भाई मु कुए गोटा कथा टुकी प्रेम बर्बाद रो कारण अरे ठीक कहले भाई बापा बीड़ी दांडे पैसा झियो कथा हबिलो तो मोटा भांगी देला मोर पूरा भांगी देला गला भाई सुनो झियो का की हमो गां जो तू तो एते भद्र लोक देखाउतलु वर्तमान कोन झियो झियो कहू एटा परम लाळटा खरा हो सत कथा बे तू जा तू सुनि निबी पप्पू कथाटा अरे नारायण टुकी प्रेम बर्बादीर कारण पिछरे हौ तू हैराण इरे नारायण टुकी प्रेम बर्बादीर कारण भाई जो पळेलान चलता पछोड जीवा चलो ता पछो अनामिका तपाईँ म सपना रंगीन महफिल रे तू आंसू जेबे क्रेजी क्रेजी मोहल टाइम तू मो वैलेंटाइन मो दिल की क्वीन दिल चोरी कलू तू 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 मो वैलेंटाइन मो दिल की क्वीन दिल चोरी कलू तू हाय बेबी सबु जन्म रे एई जीवन रे साथी है आसुथा मो हाथ धरी चालू था लॉन्ग ड्राइव रे जीवाल आमे बाट सारा करी गप गपरे तू हीरो मो हीरोइन करी पा स्वीट पापा अभद्रटा भद्र झील देखी रास्ता मझे अभद्रामी कर भद्रमी झील गोटे पड़ेगा आज्ञा हाँ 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 नेटवर्क प्रोब्लेम हाँ सब बुझल कौन छि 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 आपको पूरा मुह चाहिए जाइलु हाँ तो कन कन कर तो सब खाली सुरा तो मोर आज हैनी बोईनी र र र र र टुका फास्टा अच्छा मोर बोईनी खाता खोलियो तू रह कौन रात देम हो एडजस्ट कर नहीं तू बाबू
ବିଚରାଟା ଲକଡାଉନରେ କିଛି ଖାଇନି ପିଇନି କିଛି ଧାନ ହଉ ଆପଣଙ୍କର ନ୍ୟାସନାଲ ଭିକାରୀ ନା ଇଣ୍ଟରନ୍ୟାସନାଲ ଭିକାରୀ ହଟା କରୁଛୁ ଭିକାରୀ ନିଅଲା ମୋ ପେସେଣ୍ଟ ଅଛି ଦେ ତା କତିରେ ସବୁ ଦେ ତାକୁ ଦେ ନେଇଯା 3 ଜଣ ତ ପୁରା ତୋର ମଙ୍ଗଳ ହଉଛି ସବୁ ତ ଦେଲ ଆଉ ବାବୁ ଗୋଟିଏ ଅନୁରୋଧ ମୋର ରଖ କଣ ବିଚରା ବାଳ ପାଚିଲାଣି କିନ୍ତୁ ଗୋଟିଏ ନା ମାଇକିନା ନାହିଁ ତ ମାଇକିନା ନଦିଅ କୋଉ ମାଣ୍ଡୁ କଥା କହୁଛୁ ବେ ଆମେ ତ ସେ ମାଧୁରୀ ବସର ପଡି ପଡି ଆମର ଯୋଉ ଅବସ୍ଥା ହେଇଗଲୁଣି ଆପଣ ଯୋଉ ମାଧିଆ ଝିଅ କଥା କହୁଛନ୍ତି କି ଠିକ ତୁ ତାନେ ଜାଣିଛୁ ମାଧୁରୀ ତୁ ଜାଣିଛୁ କି ତାର ଗୋଟେ MMS ଭାଇରାଲ ହେଇଛି ଦେଖିଆ ଦେଖୁଛି ଏଇ ଯୋଉ ଝିଅଟା ନା ଦେଖନି ବାବୁ ଏ ଭାଇ ରେ ଇଏ ତ ହଁ ତ କିଳା ଦେଇଦେଲା ରେ ଆରେ ସେ ତ ଇଏ ତ ଗୋଲୁଆ ପୁଅ ନା କଣ ହଁ ତ ସେଇ ମାଧୁରୀ ଆଉ ମାଧୁରୀ ଲୁଚି ଲୁଚି କ୍ଷୀର ଖାଉଛି ଆରେ ଆରେ ହଉ ତୁ ଯା ପରେ ଦେଖା ଛି ମାଲ ଟୋକିଟା ଆଜିକାଲି କଣ ହଉଛନ୍ତି ଏ ଭଗବାନ ବୁଝିପାରିଲ ନା କେମିତିଆ କିଳା ଦଉଛି ମାଧୁରୀ କଣ କଲା ଆମକୁ ସେ ଝିଅ କଣ ହେଇଛି ଇମୋସନାଲ ହେଇଯାଇଛି ଏତେ ଅପସେଟ୍ ଅଛି ଜେଜେ ତ ଯିବେ ଚାଲିଯିବେ ଆଉ ଗୋଟେ ଲାଷ୍ଟ ଇଚ୍ଛା ବୋଉ ଦେଖିକି ଯିବେ ନାତୁଣୀ ଆଉ କଣ କରିବା ଗୋଟେ ଝିଅ ତ ବାହାଘର କଣ ମିଳୁନି କଣ କରିବା କଣ ସେ ମାଧିଆ ଝିଅ ମାଧୁରୀ କି ବାହା बेटा मन में लड्डू फूटा ହଁ ଭାବୁଛୁ କଣ ତୋର ତାହେଲେ ତା ବାପା ସହ କଥାବାର୍ତ୍ତା କରି ବାହାର କରିଦବା କଣ କହୁଛୁ ରାଜି ରାଜି ଯଦି କହ ବାହାଘର ପ୍ରସ୍ତାବ ପକେଇବା ଠିକ ଅଛି ଠିକ ଅଛି ପ୍ରସ୍ତାବ ପକେଇବା ମଉସା ଫୋନ କଲୁନି କଣ ଆଇଲେନି ମଉସା ଆସିବା କଥା କଲ୍ କଲୁ ଜଲ୍ଦି ହ୍ୟାଲୋ ମଉସା ଆସୁଛ ନା ତମେ ହ୍ୟାଲୋ ହଁ ମୁଁ ଏବେ ରାସ୍ତାରେ ଅଛି ଯାଉଛି ଆଉ ହଉ ଆସ ହଁ ମଉସା ଆସୁଛନ୍ତି କୋଉଠି ହେଇଛନ୍ତି ମଉସା ଏ ପହଞ୍ଚିବେ ଆଉ 2-3 ଆସନ୍ତୁ ଆରେ ବାବା କଣ ପାଇଁ ଡକାଇଥିଲ କି ରେ କଣ କାମ ଥିଲା ଆଜ୍ଞା କଥା କଣ କି ଗଜପତି କୃଷ୍ଣଚନ୍ଦ୍ର ରାଜାଙ୍କର ଯେ କଣ ପୁଅ ତାର ଯୋଉ ଭଉଣୀର ଯେ ଜେଜେ ଯେ ନାତି ଥିଲା ନାତିର ମାଉସୀର ମାଇଁର ଝିଅର ପୁଅର ନାତିର ପୁଅ ଆଜ୍ଞା କଣ ଥିଲା କି ଆଜ୍ଞା ସବୁ ସୁରଟ ଦେଖୁନାହାନ୍ତି हमर तो सब सुरत ଆଉ କଥା କଣ ସବୁ ସୁରଟ ଚଢିବି ସୁରଟ ତୁ କହୁନୁ ତୁ କହ କଥା କଣ କଥା କଣ କି ମଉସା ଆଉ ମୁଁ କିଛି କଣ ଲାଜ ଲାଗୁଛି ତୁ କହ ଲାଜଟା ତୁ କହ ପିଲାଟା ସୂର୍ଯ୍ୟଟା ଭାରି ଭଲ ପିଲାଟା ଆଉ ହଉଛି ଭାରି ଭଲ ପିଲାଟା ଆଉ ତା ଜେଜେର ଇଚ୍ଛା ପୂରଣ କରିବା ପାଇଁ ଆସିଛି ତା ଜେଜେ ଏଇ ଭିତରେ ଚାଲିଯିବେ ଆଉ ସବୁ ତ ତାର ସୁରଟ ଆଉ ବାହାଘର ପ୍ରସ୍ତାବ ପାଇଁ କଣ କହୁଛ ରାଜି ତ ଆପଣ ଏଇ ଟିକେ ବଜେଟ୍ ବଢ଼ିଯିବ ତ ଆଉ ବଢୁ ବଜେଟ୍ କିଛି ଅସୁବିଧା ନାହିଁ ଆରେ ବାହାର ତ କରିବା ଆଉ ହଠାତ୍ କିନା କହୁଛ ଆଉ ପଇସା ପତ୍ର ଏବେ ତ ଲକଡାଉନ ରେ ପୁରା ମଉସା ମାନ୍ଦା ହେଇଯାଇଛି ଆଉ ଏଇ ଗୋଟେ କଥା ତ ବଜେଟ୍ ଟିକେ ବଢିଯିବ ଆଉ ଟେନସନ ନିଅନି ସବୁ ଖର୍ଚ୍ଚ ଆମେ ବୁଝିବୁ ଟେନସନ ନିଅନି ଆମ ରାସ୍ତା ପାଖରେ ଗୋଟେ ମନ୍ଦିର ବୁଝି ଦେଇଛୁ ଟେନସନ ନିଅନି ସେଇଠି ବାହାଘର କରିଦେବା ହେଲା ସୁରୁଖୁରୁ ହେଇଯିବ ଆଉ ଟେନସନ ନିଅନି ଟେନସନ ନିଅନି ବଜେଟ୍ କଥା ଆମେ ବୁଝିବୁ ଏଇଟା ରଖନ୍ତୁ ଏଇଟା ରଖନ୍ତୁ ଆପଣ ରଖନ୍ତୁ ଏଟା ସୁରଟରୁ ଆଣିଥିଲି ରଖନ୍ତୁ ଭଲ ସବୁ ତ ସୁରଟ ଆଉ କଣ କହୁଛନ୍ତି ପକ୍କା ହେଲା ମନ୍ଦିର କଥା ଟେନସନ ନିଅନ୍ତୁନି ଆମେ ସବୁ ବୁଝିବୁ ମନ୍ଦିର ବୁଝୁଛୁ ହଉ କରିବା ଆଉ ଖେଁ ପଣ୍ଡା ଜାଣିଛନ୍ତି ଖେଁ ପଣ୍ଡା ହଁ ତାଙ୍କର ଯୋଉ ଛୋଟିଆ ମନ୍ଦିରଟା ଅଛି ସେଇଠି କରିଦେବା କରିବା ଆଉ ପୁରା ରାଜି ଆସୁ ମଉସା ନମସ୍କାର रोको जरा सबर करो अरे आसो काई माने छन छन होछ ए सोनू ए जाय काई आसलानी अरे हेइना कोन आइला आसलानी हां आइला आ जल्दी कोन हैला सांग माने अरे निश्वास ना सांग माने आउ माधुरी नाही आर गा मनुआ सहित पळैछ कोन कहू जबे तू हां ये जोक आउ नाही जोक नरे सत्य कथा रे आउ से नाही पळैछ ओ भाई हसीब बगीचा आहा हसीब ए घर घर हे
ପିଲାଟା କେତେ କୁତୁକୁତୁ ହଉଥିଲା ବାହା ହେବା ପାଇଁ। ଭଗବାନ ଏଇବେ ମାଧୁରୀ ମାଧୁରୀ ତୁ ବେଇମାନି କଲୁ। ତୋ ବୋଉ ବୋଧେ ତୋତେ ପିଲାଦିନେ ଖେଳନା ଖେଳିବାକୁ ଦେଇନଥିଲା, ସେଇଥିପାଇଁ ତୁ ମୋ ହୃଦୟ ସହିତ ଖେଳିଲୁ। तू कुआड़े गलू लो, तू का साथी गलू लो, तू केमिति गलू लो, मते कंदेइया मते कंदेई। କଣ ହେଇଛି? କାଇଁ ମନ ଦୁଃଖ କରୁଛୁ? ସେଦିନ ତ ବହୁତ ଜୋର ଭାଷଣ ମାରି ଦଉଥିଲୁ କି ଝିଅଙ୍କୁ ପ୍ରେମ କଲେ ବହୁତ କିଳା ନେବାକୁ ପଡିବ। ପୁଣି ସେ କଣ କହୁଥିଲେ ଜାଣିଛୁ? ବଡ ବଡ ଭାଷଣ ଦଉଥିଲେ। ପିଲା ନେ କର ନାରୀଙ୍କୁ କେବେ ସୁନା ଚେନ୍ ହଉ ମୁଦି ହଉ କି ଫୋନ୍ ହଉ ଡ୍ରେସ୍ ହଉ କିଛି ଦେବନି। କାହିଁକି? ନେଲୁ ନା ପୁଅ କେଳା ନେ। ସତରେ ବନ୍ଧୁମାନେ କେବେ ଝିଅମାନଙ୍କୁ ଆପଣମାନେ ବିଶ୍ୱାସ କରିବେନି। ଯେଉଁ ବିଶ୍ୱାସ ଆପଣ ତାଙ୍କୁ କରୁଛନ୍ତି ସେଇ ବିଶ୍ୱାସର ସେମାନେ ବିଷ ଦେବା ପାଇଁ ଟିକେ ବି ସମୟ ଲାଗିବ। ମନେ ରଖିଥିବେ ଝିଅ ଗୋଟେ ଅଜନ୍ତା କେଳା, କେତେବେଳେ ବି ଆସି ପଶିପାରେ। ତେଣୁ ବି କେୟାରଫୁଲ। ଓକେ। କରନି କରନି ପ୍ରେମ ଜମା କରନି, ହୁଇସିଲ ମାରି ଆଉ କିଳାକୁ ଡାକନି। କରନି କରନି ପ୍ରେମ ଜମା କରନି, ହୁଇସିଲ ମାରି ଆଉ କିଳାକୁ ଡାକନି। ଯୋଉମାନେ ଦେଖୁଛନ୍ତି ସେମାନେ ଟିକେ ଆମ ଚ୍ୟାନେଲ କେମିତି ଗ୍ରୋଥ ହବ କରି ଚାଲନ୍ତୁ। ଆଉ କୋଉ କଣ୍ଟେଣ୍ଟରେ ଆମେ କଲେ ଭଲ ହବ ନିଶ୍ଚୟ ଭାବେ କମେଣ୍ଟରେ ଜଣାନ୍ତୁ। ଲାଇକ୍ ଆଣ୍ଡ ସବସ୍କ୍ରାଇବ। ଆମର ମହାନ କଳାକାର କ'ଣ କହିବେ? ହ୍ୟାଲୋ ଦର୍ଶକ ବନ୍ଧୁ, ପ୍ଲିଜ୍ ଆଗରପଡ଼ା ଟୁକାକୁ ସପୋର୍ଟ କରନ୍ତୁ। ମୁଁ ହେଉଛି ଆଗରପଡ଼ା ଟୁକି। ବହୁତ ସିଚୁଏସନ୍ ଦେଖିକି ଆପଣ ଜାଣିପାରୁଥିବେ, ବେଶୀ କିଛି କହିବିନି ଭିଡ଼ିଓ ବାବଦରେ। ଇଏ ଆମର ଏଡ଼ିଟର କିଙ୍ଗ ଅଛନ୍ତି, ଏଡ଼ିଟ୍ ପରେ ଆପଣ ନିହାତି ଦେଖନ୍ତୁ, ଭିଡ଼ିଓରେ ଲାଇକ୍ ଦିଅନ୍ତୁ। ଜୟ ଜଗନ୍ନାଥ ଏବଂ ଲାଇକ୍ ଦିଅନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ।